ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ସୁପ୍ରଭାତ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ସ୍ୱାସ୍ଥ୍ୟ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ସକାଳର ଦୃଶ୍ୟକୁ ନେଇକି ଆମ ଗାଁର ଭିଡ଼ିଓ ବନେଇ ବନେଇକି ଆପଣଙ୍କୁ କିଛି କହିବି ଏହି ଭିଡ଼ିଓ ମାଧ୍ୟମରେ। ଆଉ ଆଜି ଆମେ ସମସ୍ତେ ୟୁଥ୍ ମିଶିକି ସମସ୍ତେ ଗାଁ ଚାରିପାଖରେ ସଫା କରିବା ପାଇଁ ବାହାରିଲୁ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସଫା ହେଉଛି। ତ ଆମର ଗୋଟେ ଗାଁରେ ୟୁଥ୍ ଅଛି, ୟୁଥ୍ ଗ୍ରୁପ୍ ଅଛି। ଆମେମାନେ ଯୁବା ଯୁବତୀ ସମସ୍ତେ ମିଶିକି ଭାଇ ଭଉଣୀ, ଭାଇ ଭଉଣୀମାନଙ୍କ ସହିତ ଆମେ ପ୍ରତ୍ୟେକ ମାସରେ ତୃତୀୟ ରବିବାରରେ, ଏଭ୍ରି ମନ୍ଥ ଥାର୍ଡ଼ ସଣ୍ଡେରେ ଆମେମାନେ ସଫା କରିଥାଉ। ଆଉ ଆମ ଗାଁକୁ ଭଲ ଆଦର୍ଶ ଗାଁ ବନେଇବା ପାଇଁ ଏବଂ ଗାଁର ପରିବେଶକୁ ପରିଷ୍କାର ରଖିବା ପାଇଁ, ଗାଁ ଚାରିପାଖରେ କିମ୍ବା ଘର ଚାରିପାଖରେ ପୁରା ପରିଷ୍କାର ରଖିବା ପାଇଁ ଆମେ ପ୍ରତ୍ୟେକ ମାସରେ ତୃତୀୟ ରବିବାର ଦିନ ଆମେ ବାହାରିଥାଉ ସଫା କରିବା ପାଇଁ। ଆଉ ତାହା ନୁହେଁ କି ପ୍ରତ୍ୟେକ ମାସ ଏବଂ ତୃତୀୟ ରବିବାର ନୁହେଁ, ଆଉ ଯଦି ଆମ ଗାଁରେ କିଛି ପ୍ରୋଗ୍ରାମ୍ ହେଲା କିମ୍ବା ହେବ, ପର୍ବପର୍ବାଣି କିମ୍ବା ମ୍ୟାରେଜ୍ ହେବ, କିଛି ବାହାଘର ହେବ, କିଛି ଭୋଜିପାଣି ହେବ, ତା ପୂର୍ବରୁ ବି ଆମେ ସଫା କରିଥାଉ। ଆଉ କମ୍ପଲସରି ଏଇଟା ତ ପ୍ରତ୍ୟେକ ମାସରେ ତୃତୀୟ ରବିବାରରେ ଆମେ ସଫା କରିଥାଉ ସମସ୍ତେ ମିଶିକି ଭାଇ ଭଉଣୀମାନଙ୍କ ସହିତ, ଯେଉଁଟାକି ଆମର ୟୁଥ୍ ଆସୋସିଏସନ୍ ଗ୍ରୁପ୍ ଅଛି। ତ ଆମେମାନେ ସଫା କରିଥାଉ। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ବି ଯଦି ଗାଁରେ ବସବାସ କରନ୍ତି ଆଉ ଆପଣମାନେ ଜାଣିଥିବେ ଗାଁରେ କେତେ ନ୍ୟାଚୁରାଲ୍ ମିଳେ ଆମମାନଙ୍କୁ, ଖୋଲା ପୁରା ପବନ ମିଳେ ଆଉ ଭଲ ପୁରା ଅରିଜିନାଲ୍ ପୁରା ନ୍ୟାଚୁରାଲ୍ ଅକ୍ସିଜେନ୍ ମିଳେ, କେତେ ଭଲ ଲାଗେ। ତ ମେନ୍ ହେଲା ଆମମାନଙ୍କ ପାଖରେ ଗୋଟେ ପ୍ରୋବ୍ଲେମ୍ କ'ଣ ପାଇଁ ଆମେ ଟାଉନରେ ରହିନଥାଉ ଆଉ ସୁବିଧା ବି ସେତିକି ପାଇନଥାଉ, because ଆମମାନଙ୍କଠୁ ଦୂରରେ ଚିକିତ୍ସାଳୟ ବି ରହିଥାଏ, ଆମମାନଙ୍କୁ ଯିବା ପାଇଁ ବହୁତ ଡେରି ହେବ। ତ ସେଇଥିପାଇଁ ଆମମାନଙ୍କୁ ହେଲ୍ଦି ରହିବାକୁ ବାଧ୍ୟ। ଆଉ ପୁରା ହେଲ୍ଦି ଆଣ୍ଡ ଫିଟ୍ ଯଦି ରହିବା, ଆମମାନେ କିଛି ବି ଏତେ ଦୂର ବାଟକୁ ମେଡ଼ିକାଲକୁ ଯିବା ପାଇଁ ବି ସେତି ଇଏ ପଡ଼ିବ ନାହିଁ। ତ ମେନ୍ ହେଲା ଆମେ ଯଦି ସଫା ରଖିବା ନିଜ ଗାଁକୁ। ଦେଖନ୍ତୁ, ଏଇଟା ଆମ ଗାଁ, ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ମୁଁ କହି ଚାଲିଛି। ଆଉ ଏଇଟା ସାହି ଅଟେ। ଆଉ କେମିତି ଅଛି ଗୋଟେ ଆପଣମାନେ ତ ନିହାତି ଜାଣିଥିବେ ଗାଁ କେମିତି ଅଛି। ତ ଦେଖିପାରୁଥିବେ, ଗାଁ ଏବେ ଯାଏ ବି ଡେଭଲପ୍ ହେଇନି, ବଟ୍ ଆମେ ଚାହିଁଛୁ କି ଗୋଟେ ଭଲ ଆଦର୍ଶ ଗାଁ। ଏ ବୁଢ଼ୀ ମାଟି କେତେ ବଢ଼ିଆ ଝାଡ଼ୁ ମାରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ଯେତିକି ବି ମା ଅଛନ୍ତି, ବାପା ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମିଶିକି ଆମେ ଗାଁକୁ ଭଲ ପରିଷ୍କାର ରଖିବା। କାହିଁକି ଯଦି ଆମେ ଯଦି ଭଲ ପରିଷ୍କାର ରଖିବା ଚାରିପାଖରେ, ଯଦି ଆମେ ରୋଗରୁ ମୁକ୍ତ ପାଇବା। ତ ସେଇଥିପାଇଁ ଆମେମାନେ ସମସ୍ତେ ମିଳିମିଶି କାମ କରିଥାଉ ଆଉ ଏକମତ ବି ଅଛୁ, ପୁରା ୟୁନିଟ୍ କରିଛୁ। ଆଉ ସମସ୍ତଙ୍କ ସହ ଭରସାରେ ଆମମାନେ ଆଗକୁ ନିହାତି ଆଉ ବଢ଼ିବୁ ମୋ ଗାଁକୁ ରଖିବା ପାଇଁ। କାହିଁକି ଇନ୍ ଫ୍ୟୁଚର୍ରେ ଯଦି ଆମର ଭଲ ରହିବ ତ ଆଗ ପିଢ଼ିମାନଙ୍କ ପାଇଁ ବି ଭଲ ରହିବ। ଆଉ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି, ମୁଁ ନିଜକୁ ଧନ୍ୟ କହିବା ପାଇଁ ଚାହୁଁଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଗାଁ ମାନଙ୍କରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାଉ। ତ ସେଇଥିପାଇଁ ଆମେ ନିଜେ ହିଁ କିଛି ସମାଜ ମାଧ୍ୟମରେ ନେଇକି କିଛି ଇଏ କରିକି ହିଁ ପ୍ଲାନ୍ କରିକି ଆମେ ବହୁତ କିଛି କରିଥାଉ। କାହିଁକି ଆମ 16 ଖଣ୍ଡ ଏରିଆ କିମ୍ବା ଆମ ଏରିଆରେ 16 ଖଣ୍ଡ ଗାଁ ଅଛି। ତ ସେହି 16 ଖଣ୍ଡ ଭିତରେ ଆମମାନଙ୍କୁ ଆମର ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ଥ୍ରୁରୁ ଗୋଟେ ସ୍କୁଲ ଦିଆଯାଇଛି ଆଉ ସେଇଠି ବି ଆମେ ପଢ଼ିଛୁ ଆଉ ବଢ଼ିଛୁ, ଭଲ ଏଜୁକେସନ୍ ବି ଲାଭ କରିଛୁ। ତ ଆମେ ଜାଣିଛୁ କି କେମିତି ରଖିବା ଆମର ପରିବେଶ, କେମିତି ରଖିବା ଆମର ନିଜକୁ, କେମିତି ସମ୍ଭାଳିବା ଆଉ କେତେ ସଫା ରହିଲେ, କେତେ ପରିଷ୍କାର ରହିଲେ ଆମେମାନେ କେତେ ଆଉ ଭଲ ହେଲ୍ଦି ରହିଯାଉ। ତ ଆମେ ଯଦି ସଫା ନ ରହିବା ଆଉ ଆମ ଗାଁ ଚାରିପାଖ ଯଦି ସଫା ନ ରଖିବା, ଆମକୁ ନିହାତି କିଛି ନା କିଛି ରୋଗ ଆକ୍ରମଣ କରିବ। ଆପଣମାନେ ନିହାତି ଦେଖିଥିବେ ଧମନ ମୁଭି, ଯେଉଁଟାକି ମହାନଦୀକୁ ନେଇକି କରାହେଇଛି। ତ ସେହି ପ୍ରକାର ବି ଆମମାନଙ୍କୁ ହେଇପାରେ, ମ୍ୟାଲେରିଆଠୁ ବି ଆମେ ଆକ୍ରମଣ ହେଇପାରେ। ସେଥିପାଇଁ ଆମେ ୟା ପୂର୍ବରୁ ସବୁ ସଫା ରଖିବାକୁ ପଡ଼ିବ। ତ ତେଣୁକରି ଆମେ ସଫା ରଖୁଛେ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଜିଏନ୍ଏମ୍ ପୋଷ୍ଟ ଆମ ଗାଁରେ ହେଇଛି ଏଇ ବର୍ଷ। ଆମ ଷୋହଳଖଣ୍ଡ ଗାଁରେ, ଆମ ଷୋହଳଖଣ୍ଡ ଗାଁ ଯାକରେ ଏମିତି ହିଁ ଜିଏନ୍ଏମ୍ ପୋଷ୍ଟ ମାନେ ଦିଦି, ଜିଏନ୍ଏମ୍ ପୋଷ୍ଟ ଦିଦିମାନେ ଆସନ୍ତି। ସେମାନେ ଆମକୁ ସ୍ୱାସ୍ଥ୍ୟ ବିଷୟରେ ଶିକ୍ଷା ଦିଅନ୍ତି ଆଉ ସ୍ୱାସ୍ଥ୍ୟ ବିଷୟରେ ବି ଆମମାନଙ୍କୁ କୁହନ୍ତି, ଆମମାନଙ୍କୁ କେୟାର ନିଅନ୍ତି, ଆମମାନଙ୍କୁ ସର୍ଭେ କରନ୍ତି, ଆମମାନଙ୍କୁ ଭଲରେ ଦେଖନ୍ତି, ଆମମାନଙ୍କୁ ପଚରା ଉଚରା କରନ୍ତି। ଆଉ ସେମାନେ ବି, ଆମମାନେ ବି ସେମାନଙ୍କୁ କିଛି ଶିଖିବା। ତ ଆମର ବିଷମକଟକ କଣ ବାବୁ, ଫଟୋ ଉଠଉଛି? ଆମର ଫଟୋ ନାହିଁ, ଭିଡ଼ିଓ କରୁଛି। ମେଡ଼ିକାଲ ଥ୍ରୁରୁ କିଛି ଗୋଟେ କୁହ। ସେମାନେ ଆମମାନଙ୍କୁ ବହୁତ କେୟାର ନେଉଛନ୍ତି। କହିପାରିବି, ନିହାତି ଯାଇକି ଆସେ। କରିବା ପାଇଁ ଚାହିଁବି ଆମର କହିବି, ଏଡିଟିଂ ଡକ୍ଟର କରି ଗଣେଶ ଛାଡ଼ିଦେବୁ। ସାର୍ଙ୍କୁ ହେଲା। ମୁଁ ନେଇକି ଧନ୍ୟବାଦ ଦିଏ। ମୁଁ ଟିକେ ଯାଇକି ଆସେ ସେଠି। ଯଦି ସିଏ କଣ ଯଦି ପିଇଦେ? ଆମ ପାଖକୁ ଆସିନଥାନ୍ତେ, ଆମେ ଏତେ ଆଉ ନିଜକୁ ଡେଭଲପ୍ କରିପାରିନଥାନ୍ତୁ, ଯଦି ଏତେ ବି ଆଉ ଶିଖି ବି ନଥାନ୍ତୁ, ଏଜୁକେଟେଡ଼ ମାନେ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବି କଟକ ବଏଜ୍ ଚ୍ୟାନେଲ୍କୁ ନିହାତି ଆଗକୁ ବଢ଼ାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଜି ଏଥିରେ ରହୁଛି। ଧନ୍ୟବାଦ।